સ્પેશિયલ રિપોર્ટકુ સ્વાગત કરું છું હું કાવેરી. સારા વિશ્વરે પાળિત હોઈ જાય છે વિશ્વ એડ્સ દિવસ. એડ્સ રોગીંકુ ઘૃણા કરવા બદલરે આંતરિકતા પ્રદર્શન કરી રોગકુ ઘૃણા કરવા પ્રદર્શન કરીછંતી કાર્યરત જિલ્લા સાંવાદિક માને. આસંતુ દેખિબા અમારે સ્પેશિયલ રિપોર્ટ. આજે સારા વિશ્વરે પાળિત હોઈ જાય છે વિશ્વ એડ્સ દિવસ. દિનકુ દિન બઢી ચાલીતવા એડ્સર ભયાભયતા ઓ પ્રભાવ સંપર્કરે સચેતનતા આણવા પાઇં આગભર હોઈ મયૂરભંજ જિલ્લા સાંવાદિક બંધુમાને એડ્સ રોગીકુ ઘૃણા કરવા બદલરે આંતરિકતા પ્રદર્શન કરી રોગકુ ઘૃણા કરવા ઉચિત બોલી વાર્તા પ્રચાર કરીછંતી કાર્યરત જિલ્લા સાંવાદિકમાને. એહી દિવસરે સબુઆડે સચેતનતાર વાર્તા બંટા ચાલીથિબા બેળે એથિરુ બાદ પડી નાહીં મયૂરભંજ જિલ્લા. આજે જિલ્લાર સદર મહકુમા બારીપદાઠારે વિશ્વ એડ્સ દિવસર સચેતનતા કાર્યક્રમકુ મયૂરભંજ સાંવાદિક બંધુમાને પાલન કરીછંતી. સચેતન વાર્તાર પ્રચાર ઓ પ્રસાર પાઇં મયૂરભંજ જિલ્લાપાળક કાર્યાલય સમ્મુખરે જાતાયત કરુથિબા લોકમાનંકુ ટ્યાગ લગાઇ પ્લાયકાર્ડ ધરી ବିଭିନ୍ନ ସ୍ଲୋଗାନ ଦେଇ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି. ଆଜି ଯେଉଁ ସାମ୍ବାଦିକ ବନ୍ଧୁମାନେ ମିଶିକି ଯେଉଁ ଆଜି କାର୍ଯ୍ୟକ୍ରମ କଲେ ତାର ଉଦ୍ଦେଶ୍ୟ ବହୁତ ମହତ୍ ଥିଲା, କାରଣ ଆମେ ସମସ୍ତେ ଜାଣିଛୁ ଆଜି ଚିକିତ୍ସା ବିଜ୍ଞାନ ବହୁତ ଆଗେଇ ଥିଲେ ମଧ୍ୟ ଅଳ୍ପ କିଛି ଯେଉଁ ରୋଗ ରହିଛି ଦୂରାରୋଗ୍ୟ ଅସାଧ୍ୟ ଦୁଃସାଧ୍ୟ ଯାହା ବି କହିବା ସେ ଭିତରେ ଏଡ୍ସର ସ୍ଥାନ ରହିଛି ଏବଂ ଏଡ୍ସ ଗୋଟେ ନୂଆ ଭାବରେ ବହୁତ ଗୋଟେ ଏଭର୍ ଗ୍ରୋଇଂ ମ୍ୟାନେଜ୍ ଟୁ ଦ ସିଭିଲାଇଜ୍ ସୋସାଇଟି. ତ ସେଥିପାଇଁ ଆମେ ତା ବିରୁଦ୍ଧରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଏକାଠି ହୋଇଥିଲୁ, ସବୁ ସାମ୍ବାଦିକ ବନ୍ଧୁମାନେ ଏକାଠି ହୋଇଥିଲେ ଏବଂ ତାଙ୍କର ମେସେଜ୍ ହେଉଛି ବାର୍ତ୍ତା ହେଉଛି ଏମାନେ କହିବା ପାଇଁ ଚାହୁଁଛନ୍ତି ଯେ ଏଡ୍ସଟାକୁ ଆମେ ଘୃଣା କରିବା, ରୋଗୀକୁ ଘୃଣା କରିବାନି, ଆମେ ଏଡ୍ସ ନେଇକି ସଚେତନତା ବୃଦ୍ଧି କରିବା ଏବଂ ଏଡ୍ସ ଆକ୍ରାନ୍ତ ଲୋକଟିକୁ ସ୍ନେହ ଶ୍ରଦ୍ଧା ଦେବା ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ଶାଳୀନତା ଯୁକ୍ତ ସଂଯତ ଆଚରଣ କରିବା, ସବୁ ଜିନିଷକୁ ପ୍ରଥମରୁ ଜଗିଲେ ଯେମିତି ଯୌନ ସମ୍ପର୍କ ଉଦାହରଣ ଦିଆହେଉଛି ସେଇଟା ବି ଅସୁରକ୍ଷିତ କେବେ ନ ହଉ, ସବୁ ଭିତରେ ଆମେ ନିଜ ସ୍ୱାମୀ ସ୍ତ୍ରୀ ଭିତରେ ଆନୁଗତ୍ୟ ଠିକ୍ ରହୁ ଏପଟ ସେପଟ ନ ହଉ, ତେଣୁ ଆମେ ଯଦି ସାମାଜିକ ଭାବରେ ନୈତିକ ଭାବରେ ଆଧ୍ୟାତ୍ମିକ ଭାବରେ ଆମର ଯଦି ଅନୁଶୀଳନ ଓ ଆଚରଣ ଯଦି ସବୁ ଠିକ୍ଠାକ୍ ହେବ ନିଶ୍ଚିତ ଭାବରେ ନୂଆ ସମାଜ ଆମେ ଗୋଟେ ଗଢ଼ିପାରିବା ଆଉ ଏଡ୍ସକୁ ଆମେ ଦୂରେଇ ଦେଇପାରିବା. ଦେଟ୍ ଇଜ୍ ଆୱାର ଓନ୍ଲି ମେସେଜ୍ ଦେଟ୍ ୱି ୱାଣ୍ଟ ଟୁ ଗିଭ୍ ଟୁ ଦ ସୋସାଇଟି ଆଣ୍ଡ ଦ କଣ୍ଟ୍ରି ଏଟ୍ ଲାର୍ଜ. ଅନ୍ୟ ପକ୍ଷରେ ଅନୁଗୁଳ ଜିଲ୍ଲା କିଶୋରନଗରଠାରେ ପାଳିତ ହୋଇଯାଇଛି ବିଶ୍ୱ ଏଡ୍ସ ଦିବସ. ଆୟୋଜକ ଭାବେ ବିଶ୍ୱ ଯୁବ କେନ୍ଦ୍ର, ଇଗ୍ନୋ ସ୍ୱତନ୍ତ୍ର ଅଧ୍ୟୟନ କେନ୍ଦ୍ର, ସହାୟତା ଭାବେ ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ଭୁବନେଶ୍ୱର, ମୁଖ୍ୟ ଅତିଥି ଭାବେ ସିଦ୍ଧାର୍ଥ କୁମାର ପଣ୍ଡା ଅଧ୍ୟକ୍ଷ ଜନତା ମହାବିଦ୍ୟାଳୟ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦୀପ ଘିୱାଲା, ସମ୍ମାନିତ ଅତିଥି ଭାବେ ସଚିଦାନନ୍ଦ ସାହୁ, ଅବସରପ୍ରାପ୍ତ ଶିକ୍ଷକ ଲୋକନାଥ ସାହୁ, କ୍ଷେତ୍ରପାଳ ଡାଙ୍ଗିନାଳି ସାହିର ଯୁବକ ଯୁବତୀ, ସ୍ଥାନୀୟ ଡେରାପାଲି ଲୁହାମୁଣ୍ଡା ଗ୍ରାମର କିଶୋର କିଶୋରୀ ଓ ଇଗ୍ନୋ ଅଧ୍ୟୟନ କେନ୍ଦ୍ରର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ତେବେ ଗୋଷ୍ଠୀ ଅଂଶଗ୍ରହଣ ଓ ସହଭାଗିତା ମାଧ୍ୟମରେ ଏଡ୍ସ ନିୟନ୍ତ୍ରଣ କରିବା, ଏଡ୍ସର କାରଣ ନିରାକରଣ, ବର୍ତ୍ତମାନର ସ୍ଥିତି ଓ ଯୁବ ସମାଜର ଭୂମିକା ଶିକ୍ଷକମାନେ ଆଲୋଚନା କରିଥିଲେ। ଏହା ସହିତ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ମୟୂରଭଞ୍ଜ ବାରିପଦାରୁ ଶାନ୍ତନୁ କୁମାର ବେହେରା, ଅନୁଗୁଳ ଜିଲ୍ଲା କିଶୋରନଗରରୁ ଜିତେନ୍ଦ୍ର କୁମାର ସାହୁଙ୍କ ସହ ବିନୟ ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆମର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଶୁଭରାତ୍ରୀ।